आज कौन करियो आओ चिकन करिया पोटल कसा टे करिया तापर खाइ साला परे एंटरटेनमेंट आज चिकन खिया आज भोजन हो बोल में हां आज पूरा रोमांटिक सॉन्ग ना सैड सॉन्ग रोमांटिक हां खाली तो पके चलो डीजल करा कोला है जो नहीं इसका कोला है काटो टिके ये जी ना कौन है भेजी जाई वर्षा को वर्षा से तो डीजे गया लो भितरु काठड़े आनलु भी नाइस बड़े हां से लागियो 3 घंटा टा पानी पिया में एमसी जलले हो दिल्ली भाई कौन बोला दिल्ली भाई को जो गीत बोली हां अरे तुम संगे कौन कंपटीशन करियो बोली ओ जे 7 बी माइनर ए सब बी माइनर वीडियो ना आज रो भात हला कोन गाड़ी रो काढ़ी तो तेल ओनाई ना हे नी आकतरे आयो हां एडा कौन बडा ये चिकन भाई मसाला एटा चिकन ପାଇଁ ମସଲା चिकन ଅଛି पोटल कसा होजी ଚିକେନ ହବ संडे स्पेशल ଆଜ୍ଞା ସନ୍ଧ୍ୟା ସ୍ପେଶାଲ ମୁଗ ଡାଲି ହବ ଟିକେ ଉଷୁନା ଭାତ डाली भी हो ଆଜ୍ଞା चिकन हले डाली भी हो କଷାଟା ହବ ପୁରା ଝୋଳ ହବନି ସେଥିପାଇଁ ଗୁଳେଇ ଖାଇବା ପାଇଁ ଟିକେ ଡାଲି ହବ ସାଙ୍ଗମାନେ କହୁଛନ୍ତି କ'ଣ ମାନେ ଚିକେନ ହେଲେ ଡାଲି ବି ହବ କହୁଛନ୍ତି କ'ଣ डालमा डाली टिके टाटा सादा ପାଇଁ ଆଜ୍ଞା ଡାଲି ଟିକେ ହବ डाली हबो पनीर के ତମର ଚିକେନ ଟିକେ ହବ ତମର କ'ଣ ଦରକାର ଆଉ କିଛି ନାହିଁ ଭାତ ଖାଇଲା ପରେ ଚିକେନ ବସିଆ ଆଉ? ଆଉ କାଟିଆ ଚିକେନ ବସିଆ ଆଉ ହେଇଗଲା କେତେ ମିନିଟ୍ରେ ହେଇଗଲା 2 ମିନିଟ इसला कर्नाटक କାଇଁ କିଛି କହିଲନି କିଛି କେତେବେଳେ ଷ୍ଟାର୍ଟ କରିଦେଲ ଆଉ ଭାଇ ତମର କିଛି ନ ହଉ ଗାଡି ହେଲା ନୂଆ ଆସିଯିବ ତମର କ'ଣ ପାଇଁ କିଛି କହିଲନି ଷ୍ଟାର୍ଟ କରିଦେଲ ଭାଇ ହାଁ ନା ବା କିଶୋର ଭାଇନା ଭଳିଆ ହୁଁ କି ହୁଁ କିଛି କରିଦେଲ କିଛି ନ ହଉ ମହଣା ପଳିବି ହଁ ନହେଲେ ପଇସା ତମେ ମିଳିବ ଆମେ ତମକୁ ଗଢିବୁ ତମେ ତାଙ୍କୁ ଗଢିବ पूरा लेग पीस आसी जी देखो ଉଠା देखे दे लेग पीस ता देखे दे साइड रे ନାଇଁ हां देखो बाहर करो उठा पूरा लेग पीस କାଇଁ ଇଏ କଲ ପାଖକୁ ନିଅ ପୁରା ଉନି ପାଖକୁ ନିଅ ଏ ଗୌରା ଆଜିକାଲି କଣ କହୁଛୁ ମାଉସ ରୋ ରଖ ପାକୁଳି ବୁଲଉଛି ଆଉ କେତେ ଟାଇମ୍ ଲାଗିବ ମସଲା ଆଉ 200 ଟଙ୍କାର ଚିକେନ ଆଉ କେତେ ଟାଇମ୍ ଲାଗିବ ମସଲା ଥଣ୍ଡା ଦିଟା ଆଣିବ ମସଲା କେତେ ଟାଇମ୍ ଲାଗିବ ଗୋଟେ ଥଣ୍ଡା ଦିଟା 50 ଟଙ୍କାର ଗୋଟେ ହାଫ ଲିଟର ନେଇ ଆସ ମସଲା କେତେ ଟାଇମ୍ ଲାଗିବ ମସଲା ଆହୁରି 5 ମିନିଟ୍ ଲାଗିବ ନାଇଁ ନାଇଁ ତମସ ଚିକେନଟା ପକେଇଲେ ମୋତେ କହିଲେନି ନାଇଁ ମୁଁ ସିଆଡ଼େ ଅଫିସରେ ଥିଲି ତ ଚିକେନଟା ପକେଇଲେ କହିଲେନି ମୋତେ ଆଉ ବଡ଼ ବଡ଼ দিয়ে লেখা বড়ই কাট দাও ସେଇଥିରେ ହେଇଥିଲେ ହେଇଥିଲା বড়ই কাট দাও ଆମର ପଛରେ ଏ ଏଥିରେ ବି ହେଇଯିବ ପଛରେ ତୁ ତାକୁ କେତିକି ମାସ କୁକୁ ଟିକେ ରହିଲେ ହେଲା ଆଉ କଣ ରଖିଲି ହେଇଯିବ ସେଇ କଡ଼େଇରେ ଭଲ ହେଇଯିବ ଦେଖ ହଁ ସେଇଟା ହେଇଯିବ ମୁଁ ତାର ହେଇଥିବ ସବୁ ସରୁ ପାଣି ଅଂଶଟା ମଲେ ଯାଇକରି ମସଲା ପକେଇବ ଆଇଁଷା ଆଇଁଷା ଲାଗିବ କୋଉ ମାସ ଖାଲି ଦେ ଚିକେନ ମସଲା କ'ଣ ବଡ଼ି ସିକ୍ସ ପ୍ୟାକ୍ ବଡ଼ି ଧରିକି କ'ଣ ଏ ହେଁ